जोतापल्ली स्कले हाईटेक मेडिकल छात्र छात्री राउरकेला हाईटेक मेडिकल कॉलेज रो छात्र छात्री अनशन रे बसीतबा बळे आज रास्ता उपरे बसी जोतापल्ली करथिले 100 सीट रे नामलेखा अवैध घोषणा प्रतिवाद रे छात्र छात्री अनशन रे बसछंती 3 दिन हेबा अनशन रे बसछंती छात्र छात्री भीतिभूमि नथिबा दर्शाई एमसीआई कर्तृपक्ष 2015-16 शिक्षा वर्ष रे नामलेखाइबा उपरे कटकणा लगाइथिले जहाकु चैलेंज करी कॉलेज कर्तृपक्ष हाईकोर्ट रो आश्रय लेथिले आ ओही मामला रे उच्च न्यायालय को मध्यवर्तीकालीन आदेश रो सुजोग ने निजस्व परीक्षा कराई राउरकेला हाईटेक कॉलेज 100 सीट रे छात्र छात्री को नाम लिखाइथिला जहाँ को विरोध करी सुप्रीम कोर्ट रो द्वारस्थ होइथिला ओजे जहार सुनानी करी 2015-16 शिक्षा वर्ष रे नाम लेखा को अवैध घोषणा करछंदी कोर्ट आउ एहा को राज्य सरकार ग्रहण करबा परे 100 डाक्टरी छात्र छात्री को भविष्य अंधार भितर को ठेली हो जाइछि एतिपय छात्र छात्री हाईटेक को दायी करबा सह आंदोलन को लाइछंती କିଛି ଆମର ଫ୍ୟୁଚର ନାହିଁ ଆମ ଯଦି ଆମର ରେଜିଷ୍ଟ୍ରେସନ ହଉନି ଆମେ ଯଦି ଡକ୍ଟର ବନିପାରିବୁନି ଆମର ଆଉ ଲିଭିଂ ଆମେ ବଞ୍ଚିବୁ କେମିତି ଆମେ ଡକ୍ଟର ହେବାକୁ ଆସିଥିଲୁ ଆମର ତ ଆଶା ପୂରଣ ହେଲାନି ଆମେ କଣ କରିବୁ ତ ସେଥିପାଇଁ ଆମକୁ ଫ୍ରି ସୁ ପଲିସ କରୁଛୁ କାଳେ ଏଇଟା କରିକି ଆମେ ଜୀବନରେ ବଞ୍ଚେଇ ପାରିବୁ କିଛି କରିପାରିବୁ ଆମେ 15-16 ହାଇଟେକ୍ ମେଡିକାଲ କଲେଜରେ ଆଡମିସନ ଟା ନେଇଥିଲୁ ଆମକୁ ଆମେ ବର୍ଷେ ପଢିଲା ପରେ ବି ଆମକୁ ରେଜିଷ୍ଟ୍ରେସନ ଦିଆଯାଇନି ଏମବି ପରୀକ୍ଷା ଦେବା ପାଇଁ ଆଉ ଆମକୁ ରାସ୍ତାରେ ଛାଡି ଦିଆଯାଇଛି ସରକାର ଆମେ 3 ଦିନ ହେଲା ସଙ୍ଘର୍ଷରେ ବସିଛୁ ବାକି ସରକାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନି ଆମକୁ ରାସ୍ତାରେ ଛାଡି ସେଥିପାଇଁ ଆମକୁ ବାଧ୍ୟ ହୋଇ ଏଠି ଆସିକରି ସୁପଲିସ କରିବାକୁ ପଡୁଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ ପ୍ରତାପ ଜାଣିବାକୁ ଚାହିଁବୁ ହାଇଟେକ୍ ମେଡିକାଲ କଲେଜର ଛାତ୍ରଛାତ୍ରୀ ଅନଶନରେ ବସିଛନ୍ତି ଅଭିନବ ପ୍ରତିବାଦ ବର୍ତ୍ତମାନ କରୁଛନ୍ତି ସୁ ପଲିସ କରୁଛନ୍ତି କ'ଣ ରହିଛି ତାଙ୍କ ମୁଖ୍ୟ ଦାବି ବର୍ତ୍ତମାନ ଦେଖନ୍ତୁ ଦାବି କଥା ଯଦି କୁହାଯାଏ ତାହେଲେ 2015-16 ଶିକ୍ଷା ବର୍ଷରେ ଯୋଉ 100 ଛାତ୍ରଛାତ୍ରୀ ନାଁ ଲେଖାଇଥିଲେ ସେଟାକୁ ଅବୈଧ ଘୋଷଣା କରାଯାଇଛି ରାଜ୍ୟ ସରକାର କରିସାରିଛନ୍ତି ଯେହେତୁ ହାଇକୋର୍ଟର ଏକ ଅନ୍ତରୀଣ ନିର୍ଦ୍ଦେଶନାମାର ସୁଯୋଗ ନେଇ ହାଇକୋର୍ଟ ହାଇଟେକ୍ କର୍ତ୍ତୃପକ୍ଷ ଏହି ନାଁ ଲେଖାଇଥିଲେ ଏବଂ ନିଜସ୍ୱ ମେରିଟ୍ ପରୀକ୍ଷା ମାଧ୍ୟମରେ ପିଲାମାନଙ୍କ ନାଁ ଲେଖାଇଥିଲେ ଏବଂ ସେତେବେଳେ ଯାହା ଜଣାପଡୁଥିଲା ସେତେବେଳେ ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିପାରିଥାନ୍ତେ ହାଇଟେକ୍ କର୍ତ୍ତୃପକ୍ଷ କେବଳ ଅର୍ଥ ଲାଳସା ଯୋଗୁଁ ଏଇ ଛାତ୍ରଛାତ୍ରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରି ଏମାନଙ୍କ ନାଁ ଲେଖାଇଥିଲେ ଫଳସ୍ୱରୂପ ଏମାନଙ୍କର ଭବିଷ୍ୟତ ଏବେ ଅନ୍ଧକାର ମଧ୍ୟକୁ ଠେଲେଇ ଯାଇଛି ସମ୍ପୂର୍ଣ୍ଣ ଭାବେ ଏବଂ ସମାଧାନର ସବୁ ରାସ୍ତା ବନ୍ଦ ହୋଇସାରିଛି ଯେହେତୁ ସର୍ବୋଚ୍ଚ ଅଦାଲତ ତାଙ୍କ ନିର୍ଦ୍ଦେଶନାମାରେ କହିସାରିଛନ୍ତି ଯେ ଏଇ ଯୋଉ 15-16 ଶିକ୍ଷା ବର୍ଷରେ ଯୋଉ ହାଇଟେକ୍ ନାଁ ଲେଖିଛି ସେଟା ସମ୍ପୂର୍ଣ୍ଣ ଅସିଦ୍ଧ ଏବଂ ଏ ସମ୍ବନ୍ଧରେ କୌଣସି ଆଉ ଆବେଦନ ଗ୍ରହଣ ଯୋଗ୍ୟ ନୁହେଁ ତେଣୁକରି ସବୁ ପ୍ରକାର ରାସ୍ତା ବନ୍ଦ ହୋଇସାରିଛି ରାଜ୍ୟ ସରକାର ମଧ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇ ସାରିଛନ୍ତି ଏଭଳି ପରିସ୍ଥିତିରେ ହାଇଟେକ୍ ଯୋଉ କଲେଜର ଯୋଉ ଚେୟାରମ୍ୟାନ୍ ଅଛନ୍ତି ତିରୁପତି ପାଣିଗ୍ରାହୀ ସେମାନେ ସେ ଆନ୍ଦୋଳନ ଛାତ୍ରଛାତ୍ରୀଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇ ଚାଲିଥିଲେ ମିଥ୍ୟା ପ୍ରତିଶ୍ରୁତି ଯେ ଆପଣମାନେ ଚିନ୍ତା କରନ୍ତୁନି ମୁଁ ଯେମିତି ହେଲେ ଡାକ୍ତର କରି ଛାଡ଼ିବି କିନ୍ତୁ ଏଇଟା ଜଣାପଡ଼ୁନି ସେ କିଭଳି ଭାବେ ଏମାନଙ୍କୁ ଡାକ୍ତର କରି ଛାଡ଼ିବେ ଏବେ ସବୁ ରାସ୍ତା ବନ୍ଦ ହେଇଗଲା ପରେ ସବୁଠୁ ନିରାଶ ହେବା ପରେ ଏମାନେ 2 ଦିନ ଧରି ଧାରଣାରେ ବସିଥିଲେ ଏବଂ ଗତକାଲି ଠାରୁ ରିଲେ ଅନଶନ ଜାରି ରଖିଛନ୍ତି ଏବଂ ଆଜି ମଧ୍ୟ ଜାରି ରହିଛି ଏବଂ ଆଜି ଠାରୁ ଛାତ୍ରଛାତ୍ରୀ ମାନେ ସରକାରୀ ହସ୍ପିଟାଲ ଏବଂ ମୁଖ୍ୟ ରାସ୍ତାରେ ଥିବା ଏସ୍ଟିଆଇ ଛକରେ ସାଧାରଣ ଜନତାଙ୍କ ଜୋତା ପୋଲିସ କଲା ଭଳିଆ କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି ଏବଂ ଯାହାଫଳରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ଏବେ ସବୁ ରାସ୍ତା ବନ୍ଦ ହେବା ପରେ ଏବଂ ବିକଳ୍ପ ନେଇ ମଧ୍ୟ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗତଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ରାଉରକେଲା ଗସ୍ତରେ ସେତେବେଳେ ସେ ଘୋଷଣା କରିଥିଲେ ଯେ ରାଉରକେଲା ଇସ୍ପା ଜେନେରାଲ ହସ୍ପିଟାଲ ଯୋଉଟାକି ସେଲ୍ ପରିଚାଳନାଧୀନ ଆର୍ଏସ୍ପି ପରିଚାଳନାଧୀନ ସେଟାକୁ ମେଡିକାଲ କଲେଜ ସୁପର ସ୍ପେଶିଆଲ ହସ୍ପିଟାଲ କରାଯିବ ବୋଲି ତ ଯେହେତୁ ଷ୍ଟିଲ୍ ମାର୍କେଟ ଏବେ ରିସେସନ୍ ଦେଇ ଗତି କରୁଛି ତେଣୁ ସେଟା ଟିକେ ବିଳମ୍ବ ହେଉଛି ଏଭଳି ଏଇଟା ପ୍ରକୃଷ୍ଟ ସମୟ ଯେ ହାଇଟେକ୍ କଲେଜକୁ ସରକାର ଯେହେତୁ ମାଗଣାରେ ଜମି 25 ଏକର ଦେଇଥିଲେ ଏବଂ WODC ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଦେଇଥିଲା 10 କୋଟି ଟଙ୍କା ଗ୍ରାଣ୍ଟ ଦେଇଥିଲା ତେଣୁ ଏଭଳି ପରିସ୍ଥିତିରେ ଯୋଉ ସମସ୍ୟାର ସମାଧାନ ପାଇଁ ଏକମାତ୍ର ବାଟ ହେଉଛି ରାଜ୍ୟ ସରକାର ତୁରନ୍ତ ସେଟାକୁ ନିଜ ହାତକୁ ନିଅନ୍ତୁ ଏବଂ ଷ୍ଟିଲ୍ କେନ୍ଦ୍ର ଷ୍ଟିଲ୍ ମନ୍ତ୍ରଣାଳୟ ସହିତ ନେଗୋସିଏସନ କରି କୌଣସି ଏକ ବାଟ ବାହାର କରନ୍ତୁ ଏଭଳି ଏକ ପ୍ରସ୍ତାବ ମଧ୍ୟ ଆସୁଛି ତେବେ ପ୍ରତାପ ଜାଣିବାକୁ ଚାହିଁବୁ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ଆସିଲାଣି ଏ ମାମଲାରେ ବର୍ତ୍ତମାନ ଦେଖନ୍ତୁ ଅଭିଭାବକ ମାନେ କାଲି ବହୁତ ସଂଖ୍ୟାରେ ଆସିଥିଲେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ ଆଣ୍ଡାମାନ ନିକୋବରରୁ ବି ପିଲା ପଢୁଛନ୍ତି ଆସିକି ସେମାନଙ୍କର ଅଭିଭାବକ ମଧ୍ୟ ଆସିଥିଲେ ସ୍ଥାନୀୟ ଅଭିଭାବକ ଓଡ଼ିଶାର କୋଣ ଅନୁକୋଣର ଅଭିଭାବକ ଆସିଥିଲେ ସେମାନେ ଚାହିଁ
ଚାହିଁଥିଲେ ଅଧ୍ୟକ୍ଷଙ୍କୁ ଦେଖା କରିବା ପାଇଁ, ଯିଏ ହାଇଟେକ୍ ମେଡିକାଲ କଲେଜ ରାଉରକେଲାର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ଲୁଚିଥିଲେ ଏବଂ ସେମାନଙ୍କୁ ସାମ୍ନା କରିବାକୁ ସାହସ ଜୁଟେଇ ପାରିନଥିଲେ, ଫଳରେ ବହୁତ ହୋହାଲା ମଧ୍ୟ କଲେଜ ପରିସର ହେଇଥିଲା, ସେଠାରେ ମଧ୍ୟ ଗୋଟେ ଚାଉସ ସୃଷ୍ଟି ହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ କୌଣସି ପ୍ରକାର ସାମ୍ନା କରିବାକୁ ସେ ଆସିନଥିଲେ।